टीकाकरण नहीं खुशी खबर। खूब शीघ्र आरंभ हेब 12-14 वर्षर पिलांक टीकाकरण। फेब्रुवारी शेष किंबा मार्च आरंभ रे टीकाकरण पई योजना। सूचना देले COVID-19 नेशनल एडवाइजरी चेयरमैन डॉक्टर एन के अरोरा। ओडिसा रे चलित मास शेष आड़कू पीक छुई परे कोरोना संक्रमण। पिला मानंक टीकाकरण दिगरे बहु शीघ्र देश को मिलिबाकू जाउची एक आश्वस्तिकर खबर। COVID-19 नेशनल एडवाइजरी चेयरमैन डॉक्टर एन के अरोरा एई सूचना देछंती। फेब्रुवारी शेष किंबा मार्च आरंभरु 12-14 वर्षर पिलामानंकु टीका दिया जिवो बोली श्री अरोरा गणमाध्यमकु सूचना देछंती। 15-17 वर्ष बयस वर्गर पिलामानंकु जानुवारी शेष सुद्धा टीकाकरणर प्रथम डोज जोगाइबार लक्ष्य रहिछि। एहा सहित फेब्रुवारी शेष सुद्धा एही पिलामानंकु द्वितीय डोज मध्य प्रदान करा जिवो। सेथिपाई फेब्रुवारी शेष किंबा मार्चर प्रथम सप्ताहरु 12-14 वर्ष मध्यरे पिलामानंकु टीका देबार प्रस्तुति आरंभ करा जायछि बोली डॉक्टर अरोरा कहिछंती। एपटे ओडिसा रे कोविड संक्रमण बढ़िबारे लागिछि। स्वास्थ्य विशेषज्ञक अनुसारे चलित मास 25 तारीख आड़कु राज्य रे पीक को जाईपरे कोरोना संक्रमण। तेणु आगामी 7-8 दिन गुरुत्वपूर्ण। एही समय रे संक्रमण सामान्य बढ़िबो, किंतु पूर्वरु जेतिकि बढ़िबो बोली आशा करा जाउथिला सेमिति बढ़िबोनि। अधिक କିଛି କଟକଣା ଆବଶ୍ୟକ ପଡ଼ି ନପାରେ, କିନ୍ତୁ ଘରେ ଘରେ ଯେପରି ଥଣ୍ଡା କାଶ ହେଉଛି ଏତେ ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଗୋଟେ ନିଶ୍ଚୟ ୱିକେଣ୍ଡ ଥିଲା, ସଣ୍ଡେ ଥିଲା, ତେଣୁ ଟେଷ୍ଟିଂ କମ୍ ହେଇଥିଲା ଗୋଟେ କଥା। ଆଉ ମେଜରିଟି ଯେହେତୁ ବହୁତ ମାଇଲ୍ଡ ଡିଜିଜ୍ ହେଉଛି, ଆସିମ୍ପ୍ଟୋମାଟିକ୍ କିମ୍ବା ମାଇଲ୍ଡ ଥଣ୍ଡା କାଶ ଭଳିଆ ହେଉଛି, ତେଣୁ ଲୋକମାନେ ଟେଷ୍ଟ ବି କରୁନାହାନ୍ତି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିଦେଇଛି କଣ୍ଟାକ୍ଟ ମାନଙ୍କର ଯଦି ସିମ୍ପ୍ଟମ୍ ନଥିବ ଟେଷ୍ଟିଂ କରିବା ଦରକାର ନାହିଁ, ସେ ବି ଟେଷ୍ଟିଂ ଆମର ଟିକେ କମିଗଲା। ସେଟା ଗୋଟେ କାରଣ, ଆମର ଟିକେ କେସ୍ ଲୋଡ୍ କମ୍ ଅଛି। ଯାହା ବି ହେଲେ ଗୋଟେ ହେଲା ଯେ ଆମର ଡିଜିଜ୍ ଯେଉଁ ସ୍ପ୍ରିଡ଼ରେ ଯେଉଁ ସ୍ପ୍ରେଡ୍ କରୁଥିଲା ସେଇଟା ସ୍ଲୋ ଡାଉନ୍ ହେଇଯାଇଛି। ଆମର ଯେ ଆର୍ ଭାଲ୍ୟୁ ଯେଉଁଟା ଇମ୍ପୋର୍ଟାଣ୍ଟ ପାରାମିଟର ଡିଜିଜ୍ ସ୍ପ୍ରେଡ଼ରେ, ସେଇଟା 4 ଥିଲା ଫାର୍ଷ୍ଟ ୱିକ୍ ଡିସେମ୍ବର 6 ତାରିଖ ଯାଏଁ। ତାପରେ ସେଇଟା ସ୍ଲୋ ଡାଉନ୍ ହେଇକି ଲାଷ୍ଟ ୱିକ୍ରେ ଏଇଟା 2.2 ଚାଲି ଆସିଛି। ତେଣୁ ଡିଜିଜ୍ର ସ୍ପ୍ରେଡ଼ଟା ସ୍ଲୋ ଡାଉନ୍ ହେଇଗଲା। ଯେଉଁଟା ଆଗେ ଆରମ୍ଭ ହେଇଥିଲା, ଯେମିତି ମୁମ୍ବାଇ ପିକ୍ କରିସାରିଛି, ଦିଲ୍ଲୀ ବି ତାଙ୍କର ପିକ୍ କରିଗଲାଣି, କଲିକତା ଆଜି କାଲି ପିକ୍ କରିଯିବ। ଆମର ଏକ୍ସପେକ୍ଟେଡ଼ ଲାଇନ୍ରେ 25 ତାରିଖରୁ ପିକ୍ କରେ। ତେଣୁ ଆମର ଅନଦର ଯେଉଁ ରହିଲା 7-8 ଦିନ ଖଣ୍ଡେ, ଏଇ 7-8 ଡେଜ୍ ଭିତରେ ଆମର କେସ୍ ଲୋଡ଼୍ ଟିକେ ବଢ଼ିବ। କିନ୍ତୁ ଆଗରୁ ଯେଉଁ ଲାଗୁଥିଲା 25-50 ହଜାର ଲାଗିବନି, ମ୍ୟାକ୍ସିମମ୍ ଆମ ଧର 20,000 ଭିତରେ ରହିଯିବ। ଯେହେତୁ ଆମର ଟେଷ୍ଟିଂ କମ୍ ହେଉଛି, ସେଥିଲାଗି ଟେଷ୍ଟ ନମ୍ବର ଅଫ୍ କେସେସ୍ କମ୍ ରହୁଛି। କିଶୋରମାନଙ୍କ ପାଇଁ ଚାଲିଥିବା ଟିକାକରଣ ଡ୍ରାଇଭ୍ 15-17 ବର୍ଷ ବୟସ ବର୍ଗରେ ସମୁଦାୟ 3.31 କୋଟି ପିଲା ସେମାନଙ୍କର ପ୍ରଥମ ଡୋଜ୍ ଗ୍ରହଣ କରିସାରିଛନ୍ତି। ଏବେ 12-14 ବର୍ଷ ପିଲାମାନଙ୍କ ଟିକାକରଣ ପାଇଁ ଦେଶରେ ପ୍ରସ୍ତୁତି ଆରମ୍ଭ ହେବା ଏକ ଶୁଭ ସୂଚନା ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।